ହାତ ଗୋଡ଼ ଚାଲୁଛି କିନ୍ତୁ ଆଖିକୁ ସମ୍ପୂର୍ଣ୍ଣ ଦେଖାଯାଉନି। ମା ଖୋଇଦେଲେ ଖାଉଛି ଆଉ ଗାଧୋଇଦେଲେ ଗାଧୋଉଛି, ଏପରିକି ନିଜ ନିତ୍ୟକର୍ମ ବି କରିବାରେ ଅକ୍ଷମ ହୋଇପଡ଼ିଛି ପୁଅ। ଏଭଳି ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି ନୂଆପଡ଼ା ସିନାପାଲି ଗୋଡ଼ାଲ ଗାଁର ଲକ୍ଷ୍ମଣ ବାଗଙ୍କ ପୁଅ ମୁକେଶଙ୍କ ଉପରେ। ମୁକେଶ ବାଗ ବୟସ ମାତ୍ର 6, ହେଲେ ଏବେ ବି ସେ ନିଜ କାମ କରିବାରେ ଅକ୍ଷମ। ଲକ୍ଷ୍ମଣ ବାଗଙ୍କ ଦୁଇ ପୁଅ, ଗୋଟିଏ ଝିଅ ଏବଂ ସ୍ତ୍ରୀ ପୁଷ୍ପା ବାଗକୁ ନେଇ ତାଙ୍କର ତେଲ ଲୁଣର ସଂସାର। ମୂଲ ମଜୁରୀ କରି ଯାହା ପଇସା ଆଣନ୍ତି ସେଥିରେ ଲକ୍ଷ୍ମଣଙ୍କର ପରିବାର ଚଳେ, ହେଲେ ପୁଅ ମୁକେଶ ଜନ୍ମରୁ ଅନ୍ଧ। ଏନେଇ ଲକ୍ଷ୍ମଣ ଡାକ୍ତରଙ୍କୁ ପରାମର୍ଶ କରିଥିଲେ ସୁଦ୍ଧା ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପୁଅର ଚିକିତ୍ସାରେ ଅଧିକ ଅର୍ଥ ଆବଶ୍ୟକ ପଡ଼ୁଥିବାରୁ ଏବେ କେମିତି କରିବେ ପୁଅର ଚିକିତ୍ସା, ସେ ନେଇ ଚିନ୍ତାରେ ଉଭେ ବାପା ଓ ମା। ମୁଇଁ ଜନ୍ମ ହେଲା ପରେ ଆଜ୍ଞା ମୋତେ କହିଲେ ପୁଅ ଗୋଟେ ହେଲା ବେଳକୁ ମୁଇଁ ବହୁତ ଖୁସି ହେଲି। ଖୁସିରେ ଲେକିନ୍ ମୋର ଦୁଃଖ ଆସିଗଲା, ମୁଁ କିଛି ନି ଜାଣିଛି। ପଛେ ଜାଣିଲି, ଡକ୍ଟର ମାନେ କହିଲେ କି ଛୁଆର ଆଖି ନା, ବହୁତ ଦୁଃଖ ହେଲା। ଫିର୍ ନୂଆପଡ଼ା ରେଫର କରିଦେଲେ, ନୂଆପଡ଼ାରେ ବି ଦେଖାଲୁ ଯେ 5 ବର୍ଷ ପୁରିଲେ ଆଣିବ ବୋଲି କହୁଥିଲେ। ମୁଁ ତ ଗରିବ ଲୋକ ଆଜ୍ଞା, କାହିଁକି ଆଜ୍ଞା ନେଇପାରିବି? ପରିସ୍ଥିତି ଏକା ମୋର ଅଲଗା ଚାଲୁଛି। ଯେତେବେଳେ ମୋର ସ୍ୱାମୀ କମି ଆଣିଲେ ଡେଲି ମୁଁ କହୁଛି ଆଜ୍ଞା, ଯେତେବେଳେ ଡକ୍ଟର କହିଲା 5 ବର୍ଷ ପୁରିଲେ ଆଣିବ, 5 ବର୍ଷ ପୁରି 6 ବର୍ଷ ଚାଲିଲା ନା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ନାହିଁ, ଖାଲି ଭତ୍ତା ଗୋଟେ ମିଳୁଛି 700 ଟଙ୍କା, ଆର୍ ମୋ ଝିଅ ଗୋଟେ ଅଛି 3 ରୁ 15 କେଜି ଚାଉଲ ମିଳୁଛି ଏଇଟା, ସେଥିରେ ମୁଁ ଚଲୁଛି। ବହୁତ ଦୁଃଖରେ ମୁଁ ଚଲୁଛି। ମୁଇଁ ସରକାରକୁ ଅନୁରୋଧ କରୁଛି, ସେଇ ଗୋଟେ କିଛି ସୁବିଧା କର। 5 ବର୍ଷ ପୁରିଲେ ବାବୁ ଆଣିବୁ ବୋଲିକରି କହିଲେ, 5 ବର୍ଷରୁ ଆଜ୍ଞା 6 ବର୍ଷ ଚାଲୁଛି ନା ମୋର ପିଲାକେ, ଯେନ୍ତାଟା ହେନ୍ତା ଅଛେ ଆଜ୍ଞା, କିଛି ସୁବିଧା ନାଇଁ ମିଲ୍ବାର୍ କି ଗଭର୍ଣ୍ଣମେଣ୍ଟ କି ନେଇ ଦେଖ୍ବାର୍। ହେଲେ ଆଜ୍ଞା ଏବେ ମୁଇଁ କେନ୍ତା କରି ଆଜ୍ଞା ଚଲ୍ବି? ଆର୍ ଆଶ କରିଥିଲି ଯେ ପୁଅ ଗୋଟେ ମୋର୍ ଚଲାବା, ମୋକେ ମୋର୍ ଜୀବନ ସାରା କେନ ମୋକେ ପୋଷି ପାଲି କରି ଚଲାବା ବେଲି, ସେ ପୁଅ ଗୋଟେ ବି ଅନ୍ଧ ହେଇଗଲା ଆଜ୍ଞା। ଏବେ ମୁଇଁ କାହାର ଭରସା ନାଇଁ ଚଲ୍ବି ଆଜ୍ଞା, ଆର୍ ମୁଇଁ ବୁଢ଼ା ବୁଢ଼ୀ ହେଇଗଲି ବେଲି ମୋକେ କିଏ ପୋଷ୍ବା ଆଜ୍ଞା? ପୂର୍ବରୁ ଲକ୍ଷ୍ମଣ ପୁଅର ଚିକିତ୍ସା ପାଇଁ ଗୋଟିଏ ପରେ ଗୋଟିଏ ହସ୍ପିଟାଲ ନେଇଥିଲେ ମଧ୍ୟ କିଛି ଫଳପ୍ରଦ ହୋଇନି। ତେବେ ଏହି ପରିବାର ଏତେ କଷ୍ଟରେ ଥିଲେ ସୁଦ୍ଧା ସରକାରୀ ସହାୟତା କହିଲେ କେବଳ ଟଙ୍କିକିଆ ଚାଉଳ ଏବଂ ଭିନ୍ନକ୍ଷମ ଭତ୍ତା ବାବଦକୁ 700 ଟଙ୍କାକୁ ଛାଡ଼ିଦେଲେ, ଆଉ କିଛି ନାହିଁ। ତେବେ ଏଭଳି ସ୍ଥିତିରେ କିଭଳି କରିବେ ପୁଅର ଚିକିତ୍ସା, ସେ ନେଇ ସରକାରୀ ସାହାଯ୍ୟକୁ ଅନେଇ ବସିଛନ୍ତି ପରିବାର। ତେବେ ଏନେଇ ଆମ ଟିମ୍ ପହଞ୍ଚିଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ମୋନାଲିସା ପ୍ରିୟଦର୍ଶିନୀଙ୍କ ପାଖରେ। ଘଟଣା ସମ୍ପର୍କରେ ମୁଁ ଏବେ ଜାଣିଲି, ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କଲା ପରେ ସାହାଯ୍ୟ କରିବାକୁ କହିଛନ୍ତି ଡାକ୍ତର ମୋନାଲିସା। ଦେଖନ୍ତୁ, ଆପଣ ଯେଉଁ ଗୋଡ଼ାଲ ଗ୍ରାମର ଯେଉଁ ମୁକେଶ ଯେଉଁ ଜନ୍ମରୁ ଅନ୍ଧ ଅଛି, ତା ବିଷୟରେ ଆପଣ କହିଲେ ମୁଁ ତ ମୁଁ ଜାଣିନଥିଲି। ଜାଣିଲି, ଠିକ୍ ଅଛି, ତାର ପଢ଼ିବାର ବହୁତ ଇଚ୍ଛା ଅଛି, ବୟସ ତାର 6 ବର୍ଷ ହେଲାଣି, ପିଲାର ଟ୍ରିଟମେଣ୍ଟ ନିହାତି ଦରକାର। ତ ଆମ ତ ହସ୍ପିଟାଲ ତରଫରୁ ମୁଁ କଥା ହେଇକି ଆମର ହେଲ୍ଥ ଟିମ୍ ପଠେଇକି ସେ ପିଲାକୁ ସାହାଯ୍ୟ କରିବି, ଆଉ ତାପରେ ତାର ମେଡ଼ିସିନ କେତେ କେମିତି କ'ଣ ଲାଗିବ, ଅପରେସନ ଦରକାର ପଡ଼ିବ, ଆମ ହସ୍ପିଟାଲ ଯେଉଁଟା ସମ୍ଭବ ସେଇଟା ମୁଁ କରିଦେବି। ଆଉ ଆମର ନୂଆପଡ଼ା DHS ଅଛି, ସେଇଟା ମୁଁ ଆପଣଙ୍କର ସେଇଟା ସେ ପେସେଣ୍ଟକୁ ରେଫର କରିକି ତାର ଟ୍ରିଟମେଣ୍ଟ କରିବି। ତେବେ ସରକାରଙ୍କ ସମେତ ଆପଣ ଯଦି ଚାହାନ୍ତି ଏହି ପରିବାରକୁ ସାହାଯ୍ୟ କରିପାରିବେ। ଆମ ଠିକଣା ହେଲା ଲକ୍ଷ୍ମଣ ବାଗ, ଗ୍ରାମ ଗୋଡ଼ାଲ, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ା। ମୋବାଇଲ ନମ୍ବର 7750992301 ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଲା 3354838658, SBI N00055567। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।